ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତବାସୀମାନଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ବାଟିଣୀଠାରେ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭ ଶିଳାନ୍ୟାସ, କଣ୍ଡରାପାଟିଆଠାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ଲୋକାର୍ପଣ ଏବଂ 5T ମାଧ୍ୟମରେ ନିର୍ମିତ ବିଦ୍ୟାଳୟର ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ନାୟକ ଜମ୍ବୁ ପଞ୍ଚାୟତରେ ପହଞ୍ଚିବା ପରେ ମନ୍ତ୍ରୀଙ୍କ ସମର୍ଥକ ଓ ଦଳୀୟ କର୍ମୀମାନେ ଏକ ବିଶାଳ ମୋଟରସାଇକେଲ ରାଲିରେ ନେଇ ଜମ୍ବୁ ପଞ୍ଚାୟତର ଭାଟେଣୀଠାରେ 4 କୋଟି ଟଙ୍କାର ଏକ ରାସ୍ତା ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ କରିଥିଲେ। ପରେ ଜମ୍ବୁ ପଞ୍ଚାୟତର ଦୁଶାସନ ରାମପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ଜମ୍ବୁର ପାଖାପାଖି କୋଟିଏ ଟଙ୍କା ବ୍ୟୟରେ ନିର୍ମିତ 5T ଶ୍ରେଣୀଗୃହର ଗୃହ ପ୍ରବେଶ କାର୍ଯ୍ୟକ୍ରମର ଏକ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ 5T ମାଧ୍ୟମରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜମ୍ବୁ ପଞ୍ଚାୟତରେ କେବଳ ଶିକ୍ଷା ନୁହେଁ, ବିଭିନ୍ନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି।